ପ୍ରଧାନମନ୍ତ୍ରୀ ମୋଦିଙ୍କ ଉଦ୍ୟମରେ ଭାରତକୁ ଫେରିଲା ବହୁ ପ୍ରାଚୀନ କଳାକୃତି। 248 କଳାକୃତି ଭାରତକୁ ଫେରାଇଲା ଆମେରିକା। ଆନ୍ତର୍ଜାତିକ ବଜାରରେ ମୂଲ୍ୟ ହେବ 15 ମିଲିୟନ ଡଲାର। ବିଭିନ୍ନ ସମୟରେ ଭାରତରୁ ଚୋରି ହୋଇ ଆମେରିକାରେ ପହଞ୍ଚିଲା ପ୍ରାଚୀନ ମୂର୍ତ୍ତି ଓ କଳା ସାମଗ୍ରୀ। ଆଗକୁ ଆହୁରି ଅନେକ ପ୍ରାଚୀନ ବସ୍ତୁ ଫେରିବାର ପ୍ରକ୍ରିୟା ଆରମ୍ଭ। ସଫଳ ହେଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ୟମ। ଭାରତକୁ ଫେରିଲା ତାର ଅମୂଲ୍ୟ ପ୍ରାଚୀନ ସମ୍ପଦ। ସେସବୁ ସମ୍ପଦ ବିଭିନ୍ନ ସମୟରେ ଚୋରି ହୋଇ ଚାଲିଯାଇଥିଲା ଆମେରିକା। ପୂର୍ବ ପ୍ରତିଶ୍ରୁତି ଅନୁସାରେ ଏବେ ଆମେରିକା ଭାରତକୁ ଫେରାଇଛି ସେହିସବୁ ପ୍ରାଚୀନ ସମ୍ପଦ, ଯାହାକୁ କୁହାଯାଏ ଆଣ୍ଟିକ୍ୟୁଟି। ଏବେ ଏହିପରି ମୋଟ 248 ଆଣ୍ଟିକ୍ୟୁଟି ଭାରତକୁ ହସ୍ତାନ୍ତର କରିଛି ଆମେରିକା। ଏହାକୁ ବିଶ୍ୱର ସବୁଠୁ ବଡ଼ କଳାକୃତି ହସ୍ତାନ୍ତର ବା ଫେରସ୍ତ ଘଟଣା ବୋଲି କୁହାଯାଉଛି। ଆମେରିକା ଭାରତକୁ ଫେରାଇଥିବା ଆଣ୍ଟିକ୍ୟୁଟି ବା ପ୍ରାଚୀନ ବସ୍ତୁର ଆନ୍ତର୍ଜାତିକ ମୂଲ୍ୟ ହେବ ଅତିକମ୍ରେ 15 ମିଲିୟନ ଡଲାର। ସେଗୁଡ଼ିକ ମଧ୍ୟରୁ ଅଧିକାଂଶ ହେଉଛି ଅତି ସୁନ୍ଦର କାରୁକାର୍ଯ୍ୟପୂର୍ଣ୍ଣ ଦେବାଦେବୀ ମୂର୍ତ୍ତି, ଯାହା ଧାତୁ ଏବଂ ପଥରରେ ତିଆରି ଏବଂ ଆନ୍ତର୍ଜାତିକ ଚୋରା ବଜାରରେ ଯାହାର ମୂଲ୍ୟ ବେଶ ଅଧିକ। ଏହା ସହିତ ଅନେକ ଦୁର୍ମୂଲ୍ୟ ପୋଥି ଏବଂ ଅନ୍ୟାନ୍ୟ ସାମଗ୍ରୀ ମଧ୍ୟ ରହିଛି। ଅନେକ ପ୍ରାଚୀନ କଳାକୃତି ମଧ୍ୟରେ 10ମ ଶତାବ୍ଦୀରେ ବହୁମୂଲ୍ୟ ନଟରାଜ ମୂର୍ତ୍ତି ମଧ୍ୟ ରହିଥିବାର ଜଣାପଡ଼ିଛି, ଯାହା ତାଞ୍ଜଭୁରର ଏକ ପୁରୁଣା ମନ୍ଦିରରୁ ଚୋରି ହୋଇ ବିଭିନ୍ନ ବାଟ ଦେଇ ପହଞ୍ଚିଥିଲା ଆମେରିକାରେ। ଅନ୍ୟ ଯେଉଁସବୁ ବହୁମୂଲ୍ୟ ପ୍ରାଚୀନ କଳାକୃତି ବା ଆର୍ଟିଫ୍ୟାକେଟ୍ ରହିଛି, ସେଥିରୁ 13ଟି ସାମଗ୍ରୀ କେବଳ ତାମିଲନାଡ଼ୁର ବିଭିନ୍ନ ମନ୍ଦିରରୁ ଚୋରି ହୋଇଥିଲା। ସୂଚନା ଅନୁସାରେ ବହୁ ବର୍ଷ ଧରି ଭାରତର ବିଭିନ୍ନ ପ୍ରାଚୀନ ମନ୍ଦିର, ମ୍ୟୁଜିୟମ୍ ଏବଂ ଅନ୍ୟ ସ୍ଥାନରୁ ଚୋରି ହୋଇଥିଲା ମୂର୍ତ୍ତି ଏବଂ ଅନ୍ୟାନ୍ୟ କଳାକୃତି। ସ୍ମଗ୍ଲର ବା ଚୋରା ବେପାରୀଙ୍କ ଦ୍ୱାରା ସେଗୁଡ଼ିକ ମଧ୍ୟରୁ କିଛି ବିଭିନ୍ନ ଦେଶ ଦେଇ ଆମେରିକାରେ ପହଞ୍ଚିଥିଲା। ଭାରତରୁ ଚୋରି ହୋଇଥିବା ପ୍ରାଚୀନ ବସ୍ତୁକୁ ଉଦ୍ଧାର କରିବା ପାଇଁ ଅନେକ ଦିନରୁ ଆରମ୍ଭ ହୋଇଥିଲା ଅନୁସନ୍ଧାନ। ସରକାରଙ୍କ ପୁରାତତ୍ତ୍ୱ ବିଭାଗ ସହିତ ଏଥିରେ କେତେକ ଘରୋଇ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ମଧ୍ୟ ସହଯୋଗର ହାତ ବଢ଼ାଇଥିଲେ। ଆଧୁନିକ ବୈଷୟିକ ବିଦ୍ୟା ଦ୍ୱାରା କଳାକୃତିଗୁଡ଼ିକ ଟ୍ରାକ୍ କରିବା ସମ୍ଭବ ହୋଇଥିଲା। କିଛିଦିନ ତଳେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ୱାଡ୍ ବୈଠକ ପାଇଁ ଆମେରିକା ଯାଇଥିବା ବେଳେ 157 ପ୍ରାଚୀନ କଳାକୃତି ଭାରତ ଫେରିବାର ବାଟ ଫିଟିଥିଲା। ପରେ ଏଥିରେ ଆହୁରି 91 କଳାକୃତି ମିଶାଇ ମୋଟ 248 ସାମଗ୍ରୀ ଫେରାଇଛି ଆମେରିକା। ଏବେ ନ୍ୟୁୟର୍କରେ ଭାରତୀୟ କନ୍ସୁଲେଟ୍ କାର୍ଯ୍ୟାଳୟରେ ଏକ ସ୍ୱତନ୍ତ୍ର ବୈଠକ ଆୟୋଜନ କରି ଆମେରିକାର ଅଧିକାରୀମାନେ ଭାରତକୁ ସେସବୁ ଫେରାଇଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ଭାରତକୁ ପ୍ରାଚୀନ କଳାକୃତି ଫେରିଥିଲେ ମଧ୍ୟ ମୋଦିଙ୍କ ସମୟରେ ସବୁଠୁ ଅଧିକ କଳାକୃତି ଭାରତକୁ ଫେରିବା ସମ୍ଭବ ହୋଇଛି। ଆଗକୁ ଭାରତରୁ ଚୋରି ହୋଇଯାଇଥିବା ଅନ୍ୟ କଳାକୃତିଗୁଡ଼ିକ ମଧ୍ୟ ଫେରାଇ ଆଣିବା ପ୍ରକ୍ରିୟା ଜାରି ରହିବ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।